କଳା ଟଙ୍କାର ଚେର ଖୋଜିବାକୁ ଗୁରୁମନ୍ତ୍ର ଦେଲେ ଇଡି ନିର୍ଦ୍ଦେଶକ। ଅପରାଧିକ ମାମଲାର ଆର୍ଥିକ ଦିଗର ଅନୁସନ୍ଧାନ ଉପରେ ଗୁରୁତ୍ୱ। ପୁରୁଣା ମାମଲାର ତ୍ୱରିତ ତଦନ୍ତ ସାରିବାକୁ ନିର୍ଦ୍ଦେଶ। ଖୋଲିପାରେ ଚିଟ୍ଫଣ୍ଡ ଖଣି ଦୁର୍ନୀତି ଫାଇଲ। ଇଡି କାର୍ଯ୍ୟାଳୟରେ ମାରାଥନ ମିଟିଂ। ରାଜ୍ୟରେ ଇଡି ନେଇଥିବା ମାମଲାଗୁଡ଼ିକର ତଦନ୍ତ ବିଷୟରେ ଇଡି ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି ଓଡ଼ିଶା ଗସ୍ତରେ ଥିବା ଇଡି ନିର୍ଦ୍ଦେଶକ ରାହୁଲ ନବୀନ। ବୈଠକରେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗ ଦେଇଥିଲେ ଇଡି ପକ୍ଷରୁ ତଳକୋର୍ଟ, ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ମାମଲା ପରିଚାଳନା କରୁଥିବା ଆଡ଼ଭୋକେଟ୍। କୋର୍ଟରେ ଥିବା ମାମଲା ସବୁର କେତେ ଅଗ୍ରଗତି ହୋଇଛି ତାର ସମୀକ୍ଷା କରାଯାଇଛି। ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଇଡି ଡିରେକ୍ଟର। ମାମଲା ନାହିଁ, ପୁରା ଆକ୍ଟ ଅନୁସାରେ, ଜଜମେଣ୍ଟ ଅନୁସାରେ କେମିତି ଭଲ ଚାଲିବ ସେ କଥା ସବୁ ଆଲୋଚନା, ଆଇନ ଉପରେ ଆଲୋଚନା। ଏ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଉଛି ତାରି ଉପରେ ଆଲୋଚନା ଆଉ। ନା ନା, ମାମଲା ମାନେ ତ ସବୁ ପ୍ରୋସିଡ୍ ଅଫ୍ ଦ କ୍ରାଇମ୍, ଇଏ ମାମଲା ଆଉ କ'ଣ କ୍ରାଇମ୍ ତାରି ଉପରେ। ଦିସ୍ ଇଜ୍ ଅନରେବୁଲ ଡାଇରେକ୍ଟର ଇଜ୍ ଦିୟର୍, ହି ହାଜ୍ ଟୁ ଡିସ୍କ୍ଲୋଜ୍ ଆଣ୍ଡ ଟୁ ଆଡ୍ରେସ୍ ଦି ପ୍ଲେସ୍। ଇଟ୍ ୱିଲ୍ ବି ଏକ୍ସପେଡାଇଟ୍ ଭେରି ସୁନ୍ ଆଣ୍ଡ ଇଟ୍ ଇଜ୍ ଅଲରେଡି ଡିସ୍କସ୍ଡ ଅଣ୍ଡର ଦି ଚେୟାରମ୍ୟାନ୍ସିପ୍ ଅଫ୍ ଦ ଡାଇରେକ୍ଟର କନ୍ସର୍ନ। ଇଡି ଫୋକସ୍ରେ ଡ୍ରଗ୍ସ ଓ ଦୁର୍ନୀତିର କଳା ଟଙ୍କା। ସୂଚନା ମିଳିଛି ଇଡି ନିର୍ଦ୍ଦେଶକଙ୍କ ବୈଠକ ପରେ କିଛି ପୁରୁଣା ମାମଲା ଖୋଲିବା ସହ ନୂଆ ମାମଲା ଇଡି ହାତକୁ ନେବ। ବିଶେଷ କରି ବିଜେଡି ନେତାଙ୍କ ଲିଙ୍କ ଥିବା ଏଟି ଚିଟ୍ଫଣ୍ଡ ସହ ସିସୋର ମାମଲାର ବି ତନାଗନା ହେବ। ଏହା ସହ ଖଣି ଦୁର୍ନୀତି ଓ ଭିଜିଲାନ୍ସ ଜାଲରେ ପଡ଼ିଥିବା କୋଟିପତି ବାବୁଙ୍କ କଳା ଟଙ୍କାର ଉତ୍ସ ଖୋଲିବ ଇଡି। ପୁରୁଣା ମାମଲା ସାର ନୂଆ ମାମଲାର ଆର୍ଥିକ ଦିଗ ଉପରେ ଖୋର୍ତ୍ତାଡ଼ କର। 3 ଘଣ୍ଟା ଧରି ଇଡି ନିର୍ଦ୍ଦେଶକ ଇଡି କାର୍ଯ୍ୟାଳୟରେ କରିଥିବା ସମୀକ୍ଷା ବୈଠକରେ ଇଡି ଅଧିକାରୀଙ୍କୁ ଏଭଳି କିଛି ଗୁରୁମନ୍ତ୍ର ଦେଇଥିବା ସୂଚନା ମିଳୁଛି। ଚର୍ଚ୍ଚା ହେଉଛି ଚିଟ୍ଫଣ୍ଡ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରଙ୍କର କିଛି ପୁରୁଣା ଫାଇଲ୍ ଖୋଲିପାରେ, ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଭିଜିଲାନ୍ସ ଜାଲରେ ଟ୍ରାପ୍ ହୋଇଥିବା ବଡ଼ ବଡ଼ ସରକାରୀ ଅଧିକାରୀଙ୍କର ପଲିଟିକାଲ୍ ଲିଙ୍କକୁ ନେଇ ମଧ୍ୟ ଖୁବ୍ ଶୀଘ୍ର ଖୋଳତାଳ କରିପାରେ ଇଡି। ଚର୍ଚ୍ଚା ହେଉଛି ଇଡି ଜାଲରେ ପଡ଼ିପାରନ୍ତି ଦୁର୍ନୀତିକୁ ପ୍ରଶ୍ରୟ ଦେଇଥିବା ଅନେକ ନେତା ଓ ବାବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।